ନମସ୍କାର, ଆପଣମାନଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଆସନ୍ତୁ ଦେଖିବା ଆମେ ଆଜି କ'ଣ କ'ଣ ପଖାଳ ଦିବସରେ ତିଆରି କରିବା। ଖଡ଼ା ଶାଗ, କଖାରୁ ଫୁଲ, ଆଳୁ, ବାଇଗଣ, ଟମାଟୋ, ପୋଟଳ, ବଡ଼ି, ଭାତକୁ ପଖାଳି ଲେମ୍ବୁ ପତ୍ର ପକାଇ ରଖିଦେଇଛି, କଞ୍ଚା ଆମ୍ବ, ପଣସ କଠା, କାକୁଡ଼ି। ଏସବୁ ହେଲା ଆମର ଆଜିର ଆଇଟମ୍ର ସାମଗ୍ରୀ। ଚାଲନ୍ତୁ ଏବେ ତିଆରି କରିବା। ଚାଲନ୍ତୁ ଆଳୁ ଭଜାରୁ ଷ୍ଟାର୍ଟ କରିବା। ପଖାଳ ଆଇଟମ୍ଟି ଆମ ରାଜ୍ୟ ଓଡ଼ିଶାର ଉତ୍ପତ୍ତି, ତେଣୁ ଏହା ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। 20th ମାର୍ଚ୍ଚକୁ ୱାର୍ଲଡ ପଖାଳ ଡେ ହିସାବରେ ସେଲିବ୍ରେଟ୍ କରାଯାଉଛି। ଆଳୁ କାଟି ତାକୁ ଭଲ ଭାବେ 2-3 ଥର ଧୋଇଲେ ସେଥିରୁ ଷ୍ଟାର୍ଚ ଧୋଇ ହେଇଯାଏ ଓ ଭଜା କ୍ରିସ୍ପି ହୁଏ। ଏବେ ଚାଲନ୍ତୁ ବାଇଗଣ ଓ ଟମାଟୋକୁ ପୋଡ଼ିବା। ବାଇଗଣରେ 2-3 ଜାଗାରେ କଟ୍ ମାରି ସୋରିଷ ତେଲ ଭଲ ଭାବେ ଲଗେଇ ପୋଡ଼ିବାକୁ ବସେଇଦେବା। ଟମାଟୋରେ କଟ୍ ମାରିବା ଦରକାର ନାହିଁ, କେବଳ ସୋରିଷ ତେଲ ଲଗେଇ ବସେଇଦେଲି। ଏପଟରେ ଭଜାକୁ ଟିକେ ମଝିରେ ମଝିରେ ଘାଣ୍ଟି ଦେଉଥିବା। ବାଇଗଣ ଓ ଟମାଟୋକୁ ଏପଟ ସେପଟ କରି ଭଲ ଭାବେ ପୋଡ଼ିଦେବା। ଏବେ ବାଇଗଣ ଆଉ ଟମାଟୋ ପୋଡ଼ି ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା। ଆଳୁ ଭଜା ମଧ୍ୟ ହେଇ ଆସିଲାଣି। ଏବେ ଆମେ ଅଧଘଣ୍ଟା ଆଗରୁ ବତୁରାଇ ରଖିଥିବା ଅରୁଆ ଚାଉଳରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଓ ଜିରା ପକାଇ ଚିକଣ କରି ବାଟିଦେବା। ଆଳୁ ଭଜା ହେଇଗଲା। ଏବେ ଆମେ ଆଉ ଗୋଟେ କରେଇ ବସେଇଦେବା। ସେଥିରେ ଶୁଖିଲା ଲଙ୍କା, ସୋରିଷ ଫୁଟେଇ ପିଆଜ ପକାଇ ଭାଜିଦେବା। ଶାଗ ପକାଇ ସାଙ୍ଗେ ସାଙ୍ଗେ ଲୁଣ ପକାଇବେନି, ଟିକେ ଟାଇମ୍ ଶାଗଟାକୁ ନରମ ହେବାକୁ ଦେବେ, ସେଇ ପରିମାଣ ଅନୁସାରେ ଆପଣ ଲୁଣ ପକାଇବେ। ଆମ୍ବରୁ ଚୋପା ଛଡ଼େଇ ନେବା। ଏ କୋଇଲିରୁ ମଧ୍ୟ ଆଇଟମ୍ ତିଆରି ହୁଏ। ଆମ୍ବକୁ ରଫଲି କାଟି ନେବା। ସେଥିରେ ପିଆଜ, ଅଦା, ଭୃସଙ୍ଗ ପତ୍ର ପକାଇବା। ଲୁଣ ଓ ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ବା କଞ୍ଚା ଆମ୍ବଟି କେତେ ଖଟା ଅଛି ସେଇ ଅନୁସାରେ ପକାଇବେ। ଏବେ ଏହାକୁ ଗ୍ରାଇଣ୍ଡ କରି ଆମ୍ବ ଚଟଣି କରିନେବା। ଏବେ ଶାଗ ନରମ ହେଇଗଲାଣି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବେ। କିଛି ରସୁଣ ଛେଚା ଦେଇ ସେଥିରେ ଟିକେ ସୋରିଷ ତେଲ ପକାଇ ଏପରି ଘୋଡ଼େଇ ନେଇଛି। ଆପଣମାନଙ୍କୁ ଯଦି ଶାଗରେ ନଡ଼ିଆ କୋରା ଭଲ ଲାଗେ ତାହେଲେ ପକାଇବେ। ମୁଁ କିଛି ନଡ଼ିଆ କୋରା ପକାଇ ଭାଜି ନେଇଛି। ଦେଖନ୍ତୁ ଶାଗ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଗରମ ତାୱାରେ ସୋରିଷ ତେଲ ଦେଇ ସେଥିରେ କିଛି ସୋରିଷ ପକାଇଛି। ସୋରିଷ ଚଡ଼କିକିରି ଛିଟିକିକି ପଳାଉଛି, ସେଥିଲାଗି ତାକୁ ଖଡ଼ିକା ଦେଇ ଏପରି ରଖିଛି। ଖଡ଼ିକା ଉଠେଇଲା ମାନେ ଦେଖନ୍ତୁ କେମିତି ଛିଟିକିକି ପଳାଉଛି। ଯେଉଁ ଅରୁଆ ଚାଉଳ ବାଟିଥିଲେ ସେଥିରେ ଲୁଣ, ହଳଦୀ ଓ କିଛି କଳା ଜିରା ପକାଇ ଭଲ ଭାବେ ଗୋଳେଇ ନେବା। କଖାରୁ ଫୁଲକୁ ସେଥିରେ ଡିପ୍ କରି ଓଲଟ ପାଲଟ କରି ତାକୁ ତାୱାରେ ଏପରି ଭାବରେ ଭାଜି ନେବା। କଖାରୁ ଫୁଲ ଆମର ଭାଜି ହେଇଗଲାଣି। ଦେଖନ୍ତୁ କଖାରୁ ଫୁଲ କିପରି କ୍ରିସ୍ପି ହେଇଛି। ପଣସ କଠାକୁ ଛୋଟ ଛୋଟ କାଟି ସିଝେଇ ରଖିଥିଲି, ତାକୁ ସେଇ ଚାଉଳ ଚୁନାରେ ଡିପ୍ କରି ତାୱାରେ ଏପରି ଭାବରେ ପକାଇ ଏପଟ ସେପଟ କରି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ଆମର ପଣସ କଠା ଚାଉଳ ଚୁନା ଭଜା ମଧ୍ୟ ରେଡ଼ି ହେଇଗଲା। ବଡ଼ି ସବୁ ଏପରି ଛଣାରେ ରଖିକି ଛାଣିଲେ ତେଲରୁ ଆଉ କାଢ଼ିବାକୁ ଅସୁବିଧା ହୁଏନି। ବେସନରେ ବେସିକ୍ ମସଲା ସବୁ ପକାଇ ଏଭଳି ସ୍ମୁଥ୍ ବ୍ୟାଟରଟେ ତିଆରି କରି ପୋଟଳକୁ ଏଭଳି ଭାବରେ ଗୋଲ ଗୋଲ କାଟି ଛାଣିନେଲି। ଆପଣମାନେ ଲମ୍ବା ଲମ୍ବା କରି ମଧ୍ୟ ଛାଣିପାରିବେ। ପୋଟଳ ପକୁଡ଼ି ମଧ୍ୟ ରେଡ଼ି ହୋଇଗଲା। ପ୍ରଥମେ ବଡ଼ି ସବୁ ଚୁରି ନେବା, ତାପରେ ସେଥିରେ ପିଆଜ, ରସୁଣ, କଞ୍ଚା ଲଙ୍କା ପକାଇ ଆଉ ଥରେ ଛେଚି ନେବା। ଆପଣଙ୍କୁ ଯଦି କଞ୍ଚା ସୋରିଷ ତେଲର ବାସ୍ନା ଭଲ ଲାଗେ, ତାହେଲେ ସେଥିରେ କିଛି କଞ୍ଚା ସୋରିଷ ତେଲ ପକାଇ ପାରିବେ, ନହେଲେ ସ୍କିପ୍ କରିନେବେ। ମୋତେ କଞ୍ଚା ସୋରିଷ ତେଲ ଭଲ ଲାଗେ, ସେଥିଲାଗି ମୁଁ କିଛି କଞ୍ଚା ସୋରିଷ ତେଲ ପକାଇ ଗୋଳେଇ ନେଇଛି। ବଡ଼ିରେ ତ ଲୁଣ ଥାଏ, ଆଉ ଅଳ୍ପ ଲୁଣ ପକାଇଛି। ରେଡ଼ି ହେଇଗଲା ଆମର ବଡ଼ି ଚୁରା। ଏବେ ଚାଲନ୍ତୁ ଆମର ମେନ୍ ଆଇଟମ୍ ଛୁଙ୍କ ପଖାଳ କରିବା। ପଖାଳରେ ଦହି, ଲୁଣ, ଆମ୍ବ କଷିଆ ଅଦା ଓ ସାଧା ଅଦାକୁ କଦୁକସ କରି ପକାଇଛି। ସୋରିଷ ତେଲରେ କିଛି ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଓ ଚିମୁଟାଏ ହେଙ୍ଗୁ ଦେଇ ପଖାଳରେ ଛୁଙ୍କି ଦେବା। ଛୁଙ୍କର ବହୁତ ବଢ଼ିଆ ବାସ୍ନା ଆସୁଛି। ବାସ୍ନାରେ ପେଟର ଭୋକ ବଢ଼ିଗଲାଣି। ଚାଲନ୍ତୁ ଦେଖିବା ଆମର ଆଜିର ଆଇଟମ୍ ସବୁ। ଏକ ପଖାଳ କାକୁଡ଼ି, ବାଇଗଣ ଟମାଟୋ ଭର୍ତ୍ତା, ପଣସ କଠା ଚାଉଳ ଚୁନା ଭଜା, ବଡ଼ି ଚୁରା, ପୋଟଳ ପକୁଡ଼ି, କଖାରୁ ଫୁଲ ଭଜା, ଛୋଟ ପିଆଜ ବା ଓଲି ପିଆଜ ପଖାଳ ସାଙ୍ଗରେ ବହୁତ ଭଲ ଲାଗେ। ସେଥିରେ କିଛି ନଡ଼ିଆ, କଞ୍ଚା ଲଙ୍କା ଓ କାକୁଡ଼ି, ଆଳୁ ଭଜା, ସରୁ ସରୁ ଆଳୁ ଭଜା ବହୁତ ଟେଷ୍ଟି ହେଇଛି, ଆମ୍ବ ଚଟଣି, ଶାଗ, ଖଡ଼ା ଶାଗ। ପଖାଳ ସାଙ୍ଗରେ ଯେତେ ଆଇଟମ୍ ଥିଲେ ମଧ୍ୟ ରାଗ ମିକ୍ସଚର୍ଟି ନିହାତି ଦରକାର। ରେଡ଼ି ଆମର ପଖାଳ କଂସା। ଚାଲନ୍ତୁ ଛୁଙ୍କ ପଖାଳ ସାଙ୍ଗରେ ଏସବୁ ଆଇଟମ୍ର ମଜା ନେବା। ଆପଣମାନେ ଆଜି ପଖାଳ ସାଙ୍ଗରେ କ'ଣ କ'ଣ କରିଥିଲେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା।